ହ୍ୟାଲୋ, ହାଇ, ନମସ୍ତେ। ମୁଁ ଅଜିତ। ବର୍ତ୍ତମାନ ଆମେ ବାଇଗଣ ଚାଷ ବିଷୟରେ ଜାଣିବା। ଆମେ ବର୍ତ୍ତମାନ ପହଞ୍ଚିଛୁ ଗୋଟିଏ ଗ୍ରାମରେ, ଯେଉଁ ଗ୍ରାମରେ ସେ ଭାଇ ଜଣଙ୍କ ବାଇଗଣ ଚାଷ କରନ୍ତି ଏବଂ ସଫଳ ଚାଷୀ ମଧ୍ୟ କୁହାଯାଇଛି। ସେ ବିଭିନ୍ନ ପ୍ରକାର ଚାଷ ମଧ୍ୟ କରିଛନ୍ତି। ତାଙ୍କ ବିଷୟରେ ଜାଣିବା। ସେ ଚାଷ କେଉଁ ପ୍ରକାର, କେଉଁ ପ୍ରଣାଳୀରେ ଚାଷ କରୁଛନ୍ତି, ତାହା ମଧ୍ୟ ଜାଣିବା। ତେଣୁ ଆମେ ତାଙ୍କ ସହିତ କଥା ହେବୁ। ଏପଟରେ ନଙ୍ଗଳ କରାଯାଇଛି ଟ୍ରାକ୍ଟରରେ। ପ୍ରାୟ ମାଟି ହେଉଛି, ମାଟି ପ୍ରାୟ ଧସ ଧସିଆ, କାରଣ ହାଲୁକା ହୋଇଛି। ସେ ଭାଇ ଜଣଙ୍କ ବାଇଗଣ ଚାଷ କରୁଛନ୍ତି ଏବଂ ଛୋଟିଆ ଛୋଟିଆ ବାଇଗଣ ପୁହା ଯେଉଁଟା କୁହାଯାଏ, ସେଇଟା ମଧ୍ୟ ଲଗାଉଛନ୍ତି। ଆପଣଙ୍କ ନାମଟି କହିବେ କି? ରବୀନ୍ଦ୍ର ମାଝୀ। ଆଚ୍ଛା, ରବୀନ୍ଦ୍ର ମାଝୀ, ଆପଣ ହେଉଛି କେଉଁ ଏ ବାଇଗଣ ଚାଷଟି କରୁଛନ୍ତି? ଏଇଟା କେଉଁ ସିଜିନ୍ରେ କରୁଛନ୍ତି? ଏଇଟା ହେଉଛି ଚତୁର୍ମାସିଆ ସିଜିନ୍ ଏଇଟା। ଆଚ୍ଛା, ଚତୁର୍ମାସିଆ ସିଜିନ୍ରେ। ବାଇଗଣ ଗଛର ନାମଟି କହିବେ କି? ଆମର ଥୋଳାକିଆ ବାଇଗଣ କି ଏଇଟା ବୋଲ୍ଡାର ବାଇଗଣ? ବିଭିନ୍ନ ପ୍ରକାର ବାଇଗଣ ନାମ ଅଛି। ତେଣୁ ତାଙ୍କଠୁ ଜାଣିବା ଏଇଟା କେଉଁ ବାଇଗଣ ଗଛର ନାଁ। ତେଣୁ ଏ ବାଇଗଣ ଗଛଟିର ନାଁ କ'ଣ? ଏ ବାଇଗଣ ଗଛଟି ହେଉଛି କାଳିଝାଟି ବାଇଗଣ, ଥୋଳାକିଆ ହବା ବାଇଗଣ। ଆଚ୍ଛା, ସେ ଭାଇ ଜଣକ କହୁଥିଲେ ଏଇ ବାଇଗଣ ଗଛଟି ଥୋଳାକିଆ ବାଇଗଣ, ଯେଟା କାଳିଝାଟି। ଏହାର ରଙ୍ଗ କ'ଣ, ଧଳା କି ନା କଳା? ଏଇଟା କଳା ବାଇଗଣ। କଳା ବାଇଗଣ। କଳା ବାଇଗଣ ସେ ଭାଇ ମଧ୍ୟ କହୁଥିଲେ। ଆଚ୍ଛା ଭାଇ, ଏଇ ବାଇଗଣ ଚାଷ ଯେଉଁ କରୁଛନ୍ତି, ଏହା କ'ଣ ଲାଭଦାୟକ ଚାଷ କି? ହଁ, ହେଇଗଲେ ହେଇଯାଏ ପଇସା ଆଉ 20,000, 30,000, ଲକ୍ଷେ ବି ଧରିଯାଏ। ଆଚ୍ଛା, ସେ ଭାଇ କହୁଥିଲେ ଏ ଚାଷ ଏକ ଲାଭଦାୟକ, ହେଇଗଲେ 20,000, 50,000, ଏମିତି କି ଲକ୍ଷେ ବି ମଧ୍ୟ ଧରିଯାଏ। ଏ ବାଇଗଣ ଚାଷରେ କେଉଁ ସାର ନା ଖତ ପ୍ରୟୋଗ କରୁଛନ୍ତି? ଖତ ପଡ଼ିଲା ପୁଣି ବିଲର, ଆଉ ତାପରେ ହେଉଛି ସାର ଦେଇକି ମାଟି ଟାଣା ହୁଏ, ଡ୍ରେନ୍ କରା ହୁଏ ଆଉ। ଆଚ୍ଛା, ଏ ଭାଇ କହୁଥିଲେ ଖତ ଦିଆଯାଏ ମଧ୍ୟ ଏବଂ ସାର ମଧ୍ୟ ଦିଆଯାଏ ଏବଂ ଡ୍ରେନ୍ କରାଯାଏ, ଯାହାକି ଦେଖନ୍ତୁ ପାଣି ଯିବାର ଯେମିତି। ଏହାର ହେଉଛି ଦେଢ଼ ହାତ ମାପରେ ବାଇଗଣଟି, ବାଇଗଣ ପୁଆ ଲଗାଯାଇଛି। ଏହା ମଧ୍ୟରେ ଡ୍ରେନ୍ ଚାଷ କରା ଡ୍ରେନ୍ କରାଯାଏ, ଯାହାଦ୍ୱାରା ପାଣି ଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଚ୍ଛା ଭାଇ, ଏହା ବ୍ୟତୀତ ଆପଣ ଆଉ କେଉଁ ଚାଷ କରିଛନ୍ତି? ହଁ, ଚାଷ ପୋଟଳ ଚାଷ ହେଇଛି, କୁନ୍ଦୁରି ଚାଷ ହେଇଛି, ଆଉ ଭେଣ୍ଡି ଚାଷ ହେଇଛି, ଇଏ ଚାଷ ହେଇଛି, ଆଉ ଧାନ ଫାନ ଚାଷ ହେଇଛି ଆଉ। ଆଚ୍ଛା, ଏ ଭାଇ କହୁଥିଲେ ତାଙ୍କର ଏପଟରେ ପୋଟଳ ଚାଷ, ସେପଟରେ କୁନ୍ଦୁରି ଚାଷ, କାକୁଡ଼ି ଚାଷ। ଏ ଲଙ୍ଗଳ ଯେଇଟା ହୋଇଛି, ଏଇଟା ବାଇଗଣ ଲଗେଇଛନ୍ତି। ସେପଟରେ ଲଙ୍ଗଳ କରାଯାଇଛି, ସେଇଟା ହେଉଛି କାକୁଡ଼ି ଚାଷ ହୋଇଛି। ଆମର ସେ କୁନ୍ଦୁରି ଚାଷ ଯେଇଟା ହୋଇଛି, ତାର ସେପଟକୁ ହେଉଛି ଆପଣଙ୍କୁ ଦେଖେଇଦେବି। ଏଇଟା କୁନ୍ଦୁରି ଚାଷ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଏଇଟା କୁନ୍ଦୁରି ଚାଷ ସେ ଭାଇ ଲଗେଇଛନ୍ତି। ଏପଟରେ ପୋଟଳ ଚାଷ ସେ ମଞ୍ଚା ମଧ୍ୟ କରିଛନ୍ତି। ସେ ଭାଇ ଏଇଟା ଲଙ୍ଗଳ କରିଛନ୍ତି, ଯେଉଁଟାକି କାକୁଡ଼ି ଲଗିବେ। ସେପଟରେ ସେ ବାଇଗଣ ଲଗାଉଛନ୍ତି। ତାଙ୍କ ସହିତ ଆମେ କଥା ହେବୁ। ଆଚ୍ଛା ଭାଇ, ଆପଣ ଏଇ ଚାଷ କରନ୍ତି ନା ଆଉ କେଉଁ ବ୍ୟବସାୟ ମଧ୍ୟ କରିଛନ୍ତି? ହଁ, ଏଇ ଚାଷ ଉପରେ ହେଉଛି ନିର୍ଭର। ଏଇ ଚାଷବାସ କରେ ଆଉ ତେଣୁ ଏଇନା ଚଳାଚଳି ଭଲ ମନ୍ଦ ଗାରାସି ଜାଗା ପୋଷାପୋଷି କରେ ଆଉ। ଆଚ୍ଛା, ଏ ଭାଇ କହୁଥିଲେ ତାଙ୍କର କେବଳ ଏକମାତ୍ର ହେଉଛି ଯେଉଁଟା ବ୍ୟବସାୟ, ଯେଉଁଟା ବୃତ୍ତି, ଆତ୍ମନିର୍ଭରଶୀଳ ଏକମାତ୍ର ହେଉଛି, ତାହା ହେଉଛି ଚାଷ। ସେ ଚାଷ ମାଧ୍ୟମରେ ତାଙ୍କ ଘର ଚଳନ୍ତି ଏବଂ ତାଙ୍କଠାରୁ ଆଉ କିଛି ଭଲ ଉପଦେଶ ମଧ୍ୟ ପାଇବା। ଆପଣ ଅନ୍ୟମାନଙ୍କୁ କ'ଣ କହିବେ ଚାଷ କରିବା ପାଇଁ? ନିଜେ ନିଜେ ଯେମିତି ଆପଣ ଯେମିତି କଠିନ ପରିଶ୍ରମ କରିକି ଯେମିତି ଚାଷ କରୁଛନ୍ତି, ଅନ୍ୟ ଚାଷୀ ଭାଇଙ୍କୁ କ'ଣ କହିବେ ଚାଷ କରିବା ପାଇଁ ନା ଅନ୍ୟ କିଛି ବ୍ୟବସାୟ କରିବା ପାଇଁ? ହଁ, ଚାଷୀ ମାନକାକୁ, ଚାଷ ଭାଇ ମାନକାକୁ କୁହେ ଆଉ ବୁଝେ, ଚାଷବାସ କର ଆଉ କତିର ଭଲ ହେବ। ଚାଷ ଲାଭ ବି ଅଛି, କେତେରେ କ୍ଷତି ଅଛି। ତେଣୁ ଚାଷ କଥା କହିହେବନି, କେତେବେଳେ ଲାଭ ହେଇଯିବ, କେତେବେଳେ ବି କ୍ଷତି ହେଇଯିବ। ଆଚ୍ଛା, ସେ ଭାଇ ମଧ୍ୟ କହୁଥିଲେ ଚାଷ କଥା କହିହେବନି, କେତେବେଳେ ଲାଭ କେତେବେଳେ କ୍ଷତି ହେଇଯିବ। ଆଚ୍ଛା ଭାଇ, ଏଇ ଚାଷ ଯେ କରୁଛନ୍ତି, ଏହାର କେତେ, ଏଇ ଯେ ବାଇଗଣ ଚାଷଟି କରିଛନ୍ତି, କେତେ ପରିମାଣରେ ବାଇଗଣ ଉତ୍ପାଦନ ଯେଟା ହେଉଛି ବାହାରିବ, କହିପାରିବେ କି? ହଁ, ବାଇଗଣ ଧରିନେ ହେ ବାହାରିଯାଏ 2 କୁଇଣ୍ଟାଲ, 3 କୁଇଣ୍ଟାଲ, 5 କୁଇଣ୍ଟାଲ ଧରିଯାଏ। ଏଇରକମ ବାଇଗଣ ଇଏ କତିରୁ ଆଉ ମଞ୍ଜି କତିରୁ ଧରିବା ଇଏ ଯା ଆଉ। ଆଚ୍ଛା, ଭାଇ ମଧ୍ୟ କହୁଥିଲେ ଯେ ବାଇଗଣ ଏମିତି ବି 3 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ ମଧ୍ୟ ବାଇଗଣ ବାହାରିବ। ଆଚ୍ଛା, କେତେ ରେଟ୍ରେ, କେତେ କେମିତି କିସ ବିକିବେ? ବେପାରୀ ଆପଣଙ୍କ ପାଖକୁ ଆସିଥାଏ ନା ଆପଣ ହେଉଛି ମାର୍କେଟ ମଧ୍ୟ ନେଇଯାଇଥାନ୍ତି? ମାର୍କେଟ ଯାଏ ଆଉ ବେପାରୀ ଏଠି ଆସେ, ଦିଆଯାଏ ଆଉ। ଆଚ୍ଛା, ଏ ଭାଇ ମଧ୍ୟ କହୁଥିଲେ ଯେ ବେପାରୀ ମଧ୍ୟ ଆସନ୍ତି ଏବଂ ମାର୍କେଟ ମଧ୍ୟ ନେଇଯାଆନ୍ତି। ଦେଖନ୍ତୁ, ଏ ଚାଷ କରୁଛନ୍ତି। ଏ ଚାଷ କରିବାର ତାଙ୍କର ଲାଇନ୍ ଦେଖନ୍ତୁ, ଆମର ଏପଟର ହେଉଛି ଲାଇନ୍ଟା ଏପଟେ ହେଇଛି। ଏପଟେ ଲାଇନ୍ଟା ଦେଖନ୍ତୁ, ଏଇପଟେ ହେଉଛି ଲାଇନ୍ କରାଯାଇଛି ବାଇଗଣ ଚାଷ। ତେଣୁ ଆପଣମାନେ ବି ଇଚ୍ଛୁକ ହେଇକି ବାଇଗଣ ଚାଷ ମଧ୍ୟ କରନ୍ତୁ। ବାଇଗଣରେ ଏକ ଭଲ ଅର୍ଥ, ଯେଇଟା ପଇସା ଇନକମ୍ ହେଇପାରିବ ଭଲ। ଆପଣମାନେ ମଧ୍ୟ ବାଇଗଣ ଚାଷ କରନ୍ତୁ। Thank you.